Hello everyone, welcome back to my channel. ମୁଁ ତିତାନି, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଏକ୍ଜୁରା ପ୍ଲାଣ୍ଟ, ଆଉ ଏହାକୁ ଓଡ଼ିଆରେ କହନ୍ତି ରୁକ୍ମଣୀ ବା ଅଶୋକା। ଏଇ ଫୁଲ ବିଷ୍ଣୁଙ୍କର ବହୁତ ପ୍ରିୟ ଫୁଲ। ଏ ଗଛ ଘର ଆଗରେ ଲଗାଇଲେ ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାଏ, ଆମର ବାତାବରଣକୁ ଶୁଦ୍ଧ ମଧ୍ୟ କରିଥାଏ। ଏ ଗଛ ସମ୍ପୂର୍ଣ୍ଣ ପରମାନେଣ୍ଟ ଗଛ। ଏଥିରେ ବର୍ଷ ବର୍ଷ ଫୁଲ ମଧ୍ୟ ଫୁଟିଥାଏ। ବଗିଚାକୁ ସୁନ୍ଦର କରିଥାଏ ଏଇ ଫୁଲ। ସେଇ ବଗିଚାରେ ଅନ୍ୟ ଫୁଲ ଫଳ ଗଛ ଲଗାଇଲେ ବହୁତ ସୁନ୍ଦର ଫଳ ଫୁଲ ହେଇଥାଏ, କାରଣ ଅଶୋକା ଫୁଲ ଗଛରେ ପ୍ରଚୁର ପ୍ରଜାପତି ବୁଲନ୍ତି। ସେଥିପାଇଁ ଅନ୍ୟ ଫଳ ଫୁଲ ସହଜରେ ହେଇଯାଇଥାଏ। ଆପଣମାନେ ଏଇ ଯେଉଁ ଫୁଲ ସବୁ ଫୁଟି ସାରିଲାଣି, ଅଗ ସବୁ କାଟି ଦିଅନ୍ତୁ। କାଟିଦେଲେ ବହୁତ ସାରା ବ୍ରାଞ୍ଚ ତାର ଆସିବ ଆଉ ବହୁତ ସାରା ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ, ଏଇ ଜାଗାରୁ ଫୁଲ ଫୁଟି ସାରିଲାଣି, କଟିଂ କରିଦେବା। ଏଇ ତଳକୁ ତାର ସବୁ ବହୁତ ସାରା ବ୍ରାଞ୍ଚ ଆସିବ ଆଉ ଫୁଲ ମଧ୍ୟ ଫୁଟିବ। ଆଉ ଏଇ ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଏଇ ଫୁଲ ଆୟୁର୍ବେଦିକ ଔଷଧ ରୂପରେ ବ୍ୟବହାର କରନ୍ତି। ଯେମିତିକି କୁଣ୍ଡେଇ ହେଇକିରି ଫଳିଗଲେ, ଚକଡ଼ା ଚକଡ଼ା ହେଇଗଲେ, ଆର ଫୁଲକୁ ବାଟିକିରି ତାର ଲେପ ଦେଲେ ଶୀଘ୍ର ଭଲ ହେଇଥାଏ। ଆର ଫୁଲକୁ ବାଟି ମୁହଁରେ ଲଗାଇଲେ ଫେସ୍ ବହୁତ ସୁନ୍ଦର ଦେଖାଯାଏ। ଏଇ ଫୁଲକୁ ମଧ୍ୟ କାଢ଼ା ବନେଇ ପିଅନ୍ତି। ଏ ଗଛକୁ ଥରେ ଲଗାଇଲେ 15ରୁ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ସେ କଟିଂ କରୁଥିବେ, ଏ ସେତେ ସୁନ୍ଦର ତାର ବ୍ରାଞ୍ଚ ଆସୁଥିବ ଆଉ ଫୁଲ ମଧ୍ୟ ଫୁଟୁଥିବ। ଏ ଗେଟ୍ ପାଖରେ ଲଗାନ୍ତୁ ବା ବଗିଚାରେ ଲଗାନ୍ତୁ, ଛୋଟ ସାଇଜ୍ କରି କାଟିକିରି ଆକୁ ସୁନ୍ଦର କରନ୍ତୁ। ଇଏ ବହୁତ ସାରା ଫୁଲ ଫୁଟିବ ଆଉ ବଗିଚାକୁ ସୁନ୍ଦର କରିବ। ତ ହାଇବ୍ରିଡ଼ ହଉ ବା ଦେଶୀ ହଉ, ସବୁଥିରେ କିନ୍ତୁ ବହୁତ ସୁନ୍ଦର ଫୁଲ ଫୁଟିଥାଏ। କିନ୍ତୁ ହାଇବ୍ରିଡ଼ରେ ଛୋଟ ଗଛରେ ଫୁଲ ଫୁଟିଲେ ବହୁତ ଭଲ ଦେଖା ହୁଏ। ଏ ଗଛରେ ଖତ ସାର ବେଶୀ ଦରକାର ହୁଏନି। ସାମାନ୍ୟ ମାଟି 30%, ଖତ 20%, ନିମ୍ ଖଲି 10%, ଅଗାଡ଼ି 10% ଆଉ ଫଞ୍ଜିସାଇଡ଼ ପାଉଡ଼ର ମିଶାଇ ଆପଣମାନେ ଗଛଟା ଲଗାଇଦେବେ, ବହୁତ ସୁନ୍ଦର ହେଲ୍ଦି କରିବ। ଏଇଭଳି ଛୋଟ ଗଛରେ ପ୍ରଚୁର ଫୁଲ ଆସିବ। ଗଛକୁ 7-8 ଘଣ୍ଟା ଖରାରେ ରଖନ୍ତୁ, ଆଉ ଗଛ ପୁରା ହେଲ୍ଦି ହେବ ଆଉ କଢ଼ ଫୁଲ ପ୍ରଚୁର ଆସିବ। ଯେଉଁ ପାଣି ଦେବେ ଆପଣମାନେ, ମାଟି ଶୁଖିଲେ ଆପଣମାନେ ପାଣି ଦେବେ। ଚାରିପଟ ଗଛ ମୂଳ ସବୁବେଳେ ସଫା କରିଦେଉଥିବେ। ଆଉ ଫୁଲ ଏମିତି ଫୁଟି ସାରିଲା ପରେ ଆପଣମାନେ ଏ ଅଗକୁ ଏମିତି କାଟି ନେବେ। କାଟି ନେଲେ ଆଉ ସୁନ୍ଦର ବହୁତ ସାରା ତାର ବ୍ରାଞ୍ଚ ଆସିବ ଆଉ ବହୁତ ସୁନ୍ଦର ଏଥିରେ ଫୁଲ ଫୁଟିବ। ମୁଁ 2-4 ଛେକ ଏଥିରେ ଫୁଲ ଫୁଟି ସାରିଲାଣି, ମୁଁ ବି କାଟି ଦେଇଥିଲି। ପୁଣି ଦେଖନ୍ତୁ କେତେ ସାରା ଆଧରେ ଫୁଲ ଫୁଟିକିରି ପୁଣି ଥରେ ଗଜରା ଦେଲାଣି। କୌଣସି ସଏଲ୍ ମିଡ଼ିଆ ଦେଉଛନ୍ତି, ଟିକେ ଏମିତି ଖୁସେଇକିରି, ମାଟିଟା ଏମିତି ସଫ୍ଟ ରହିବା ଦରକାର। ମାଟିକି ଏମିତି ଖୁସେଇକିରି ଆପଣମାନେ ଯେକୌଣସି ସଏଲ୍ ମିଡ଼ିଆ ଦେବେ ଆଉ ଫର୍ଟିଲାଇଜର୍ ଦେବେ। ଯେକୌଣସି ଫର୍ଟିଲାଇଜର୍ ଦେଉଛନ୍ତି, କଦଳୀ ଚୋପାର ହେଉ, ସୋରିଷ ଖଲି ହେଉ, କାଉଡଙ୍ଗ କମ୍ପୋଷ୍ଟ ହେଉ, ଯେକୌଣସି ଫର୍ଟିଲାଇଜର୍ ଆପଣମାନେ ଦେଉଛନ୍ତି, ସେ ଫର୍ଟିଲାଇଜର୍କୁ ଏଭଳି ଭାବରେ ଛାଣିକିରି ଦିଅନ୍ତୁ। ଗୋଟେ ଗ୍ଲାସ୍ରେ 1 ଲିଟର ପାଣିରେ ମିଶାଇକିରି ଆପଣମାନେ ସବୁ ଗଛରେ ସ୍ପ୍ରେ କରନ୍ତୁ। ସାଧା ପାଣି କିଛି ମିଶାଇକିରି। ଦେଖନ୍ତୁ, ଇଏ ମୋର ଧଳା କଲର୍ର ଫୁଟିବ। ସବୁ ଗଛରେ ଟିକେ ଟିକେ ଦେଇଦେବା। ଲାଲ କଲର୍ ଫୁଟୁଛି, ଲାଲ କଲର୍ ଫୁଟି ସାରିଛି, କଟିଂ କରିଛି। ଏଠି ବି ଫୁଟି ସାରିଲାଣି, ପାଣି ଦେଇଦେବା। କିନ୍ତୁ ଏ ଗଛଟି କଟିଂ କରିନି, କଟିଂ କରିଦେବି। ମୁଁ ଏ ବର୍ତ୍ତମାନ କଟିଂ କଲି, ମୁଁ କଟିଂ କରିଦେଇଛି। କଢ଼ ସବୁ ଆସିଗଲାଣି। ଇଏ ମୋର ପିଙ୍କ କଲର୍, ଫିକା ପିଙ୍କ କଲର୍। ପୁରା ଦେବାଲ କର କର ପୁରା ରହିଛି ସବୁ ଗଛ ଗୁଡ଼ା। ଏଠି ମଧ୍ୟ ରହିଛି। ଇଏ ବି ଗୋଟେ କଲର୍ର, ପିଙ୍କ କଲର୍ ଭଳିଆ। ସେପଟରେ ବହୁତ ସାରା ରଖିଛି। ଦେଖିଲେ ତ, ଏସବୁ ଫୁଲ ମୋର ବର୍ତ୍ତମାନ ଫୁଟି ଯାଇଛି। ମୁଁ ଆକୁ ସବୁ ଏମିତି ଭାବରେ କଟିଂ କରିଦେବି। ଆଉ ଛୋଟ ଗଛରେ ବହୁତ ସାରା ବ୍ରାଞ୍ଚ ତାର ଆସିବ ଆଉ ଫୁଲ ପ୍ରଚୁର ଆସିବ। ଜାଣିଛନ୍ତି ତ, ଏ ଗଛ ଥରେ ଲଗାଇଲେ କେବେ ମରେନି। ଯଦି ଆପଣମାନଙ୍କର ଏଇଭଳି ଏକଜୁରା ଗଛ ରଖିଛନ୍ତି, ତାହେଲେ ଏଇଭଳି ଭାବରେ ଆପଣମାନେ କେୟାର ନିଅନ୍ତୁ। ମୁଁ ତ କହିଲି ଆପଣମାନେ କେମିତି ଗଛ ଲଗାଇବେ ଆଉ କଟିଂ କରିବେ କେମିତି, କେତେ ଖରାରେ ରଖିବେ, କେତେ ସଏଲ୍ ମିଡ଼ିଆ ଦେବେ, କେତେ ପାଣି ଦେବେ, କ'ଣ ଫର୍ଟିଲାଇଜର୍ ଦେବେ। ମୁଁ ସବୁ ବାବଦରେ ଆପଣମାନଙ୍କୁ ଜଣାଇଲି। ଏଇ ହିସାବରେ ଆପଣମାନେ ଗଛ ଲଗାନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।